श्रीमद्भागवत प्रथम स्कंद अष्टम अध्याय। ओं नमो भगवते वासुदेवाय। श्रीसुतवाच कहन्ति सुत ब्रह्मवेत्ता शृणो मुनि शुद्धचेता सकले मिशि दुख शोके मिलिले गंगार उदके मृत्युदक दान अर्थे द्रौपदी कुंतीर समेते अपरे जेते नारीगण सकले शोक निवारणे गंगार तीरे शोक मने मिलिले सर्वबंधुजने धर्मनंदन भीमसेन अंबिका सुत जे अर्जुन गांधारी सुत शोके कांदी धरणी लोटिला द्रौपदी एवंते सर्वे मने दुखी कुंती कांदई अश्रुमुखी विकले करन्ति रोदन पुत्र मरण शोकाच्छन्न व्यास समेत सर्वमुनि कृष्ण बसिले संगे घेनी धर्मपराण इतिहासे मुनि जे कहन्ति विश्वासे मिथ्या संसारे जीव माया के सत्य करि पारे हा कालर क्रीड़ा ए जगत कालकू के अछि समर्थ सृजी पालई पुणी हरे काल क्रीड़ई ए संसारे ताहार प्रिया प्रीति नाही मिछ ए सत बोली होई शोक हरिले नारायण एबे हो शुण मुनिगण दुष्ट राजाए संगे थिले मने को तर्क भाव बोले ताहांकु प्रभु माया करी अर्जुन गांधीवे संहारी युधिष्ठिरंकु राज्य देले अवनी भारा निभाइले उत्तम तिनि अश्वमेध कराई सकल संपद राजार नाम मोहितले इंद्रर प्राय संपादिले पंडुपुत्रंकु करी भाव संगते सात्यकी उद्धव व्यास संगते जेते मुनि कृष्ण पूजिले भाव घेने संतोषे सर्व मुनि गणे पूजिले कृष्णक श्रीकृष्ण चरणे ताहांकु मागी अन्य जान रथ साजिले भगवान द्वारिका जीवे नर हरि बजाई समंगल महुरी एबे हो शुण सर्व मुनि उत्तरा विराट नंदिनी थिला जे अभिमन्यु अन्ते पति मरणे शोक जिते विधिरे तार गर्भवास कुंती द्रौपदी मन दोष तार गर्भकु कोप कला कानने द्रोण गुरु गला अर्जुन हस्ते दंड पाई लुचिला घोर बने जाई सही न पारी अभिमाने कोप बसिला तार मने संकल्प करी गंगा जले धनकु धरी कपा नले धनुकु धरी कपा नले मंत्र उच्चारी ब्रह्मसर कहई द्रोणक कुमार तुझे कठोर शस्त्र वर अनिव पांडवा कर एवंते पेशिला नाराज गगन जन्हे रवि तेज विश्व आकाश आवरिला ताते जे भुवन कंपिला गगन घोटी से आसई देखी उत्तरा भय पाई धामई प्राणर विकले केशव सन असंभाले विकले बेनी कर तुली डाकई रख बनवाली हे देव देव जगन्नाथ भारा निवारे तोर जात अनाथ नाथ भावग्राही घोर संकटु कर त्राही तो तहु न जानई आन निर्भय संकट भंजन ए जे गगन मार्गेश्वर आसई जन्हे दिवाकर
ପାଣ୍ଡବ କୂଳ ଏ ହରିବ, ଏହାକୁ କେବା ନିବାରିବ। ତୋର ଶରଣ ଗଲି ମୁହିଁ, ହେ ପ୍ରଭୁ ରଖ ଭାବଗ୍ରାହୀ। ଏ ଗର୍ଭର ଭିତଲେ ଥାଉ, ମୋର ଜୀବନ ବାଣ ଦହୁ। ଉତ୍ତରା ବାକ୍ୟ କର୍ଣ୍ଣେ ଶୁଣି, ଜାଣିଲେ ପ୍ରଭୁ ଚକ୍ରବାଣୀ। ଦ୍ରୋଣକୁ ମୋର ଅପମାନେ, ଲୁଚି ଯେ ଥିଲେ ଘୋର ବନେ। ମନ୍ତ୍ରୀ ନାରାଜ ବ୍ରହ୍ମଶର, ପ୍ରହାର କରି କୋପଭର। ମେଦିନୀ ଓ ପାଣ୍ଡବା କର, ମୁହିଁ କରିବି ପ୍ରତିକାର। ଏମନ୍ତ କୃଷ୍ଣ ମୁଖୁ ଶୁଣି, ଅର୍ଜୁନ ନିଜ ଧନୁ ଆଣି। ସୂର୍ଯ୍ୟର ପ୍ରାୟ ଏକେ ଏକେ, ପଞ୍ଚନାରାୟ ଶସ୍ତ୍ର ମୁଖେ। ମାରି ଚାହିଁଲା କୃଷ୍ଣ ମୁଖ, ଅନ୍ତେ କରଇ କୃଷ୍ଣ ରଖ। ତାହା ଜାଣିଲେ ନର ହରି, କ୍ଷଣକେ ଚକ୍ରକୁ ସୁମରି। ବୋଇଲେ ଶୁଣ ସୁଦର୍ଶନ, ରଖ ତୁ ପାଣ୍ଡବ ଜୀବନ। ବେଗେ ସେ କୃଷ୍ଣ ଆଜ୍ଞା ପାଇ, ଯହିଁ ପାଣ୍ଡବ ପାଞ୍ଚ ଭାଇ। ତାହାଙ୍କୁ ବେଗେ ଆବୋରିଲା, ଗୋବିନ୍ଦ କରେ ବିଜେ କଲା। ତତ୍କ୍ଷଣେ ଚକ୍ର କୃଷ୍ଣ ଧରି, ଉତ୍ତରା ଗର୍ଭକୁ ଆବୋରି। ସେ ମାୟାଧର ଚକ୍ର ପାଣି, କେହୁ ପାରିବ ପରିମାଣି। ସ୍ୱଭାବେ ସେହି ବ୍ରହ୍ମଶର, ତାହାଙ୍କୁ ନାହିଁ ପ୍ରତିକାର। ବିଷ୍ଣୁ ତେଜରେ ତା ସଂହରି, ଗର୍ଭକୁ ରଖିଲେ ମୁରାରି। ଯାହାର ମାୟା ଏ ସଂସାର, ଉତ୍ପତ୍ତି ପାଲନ ସଂହାର। ସେ ବ୍ରହ୍ମ ଶସ୍ତ୍ର ଯହୁଁ ଗଲା, ପାଣ୍ଡବେ ଗୋବିନ୍ଦ ରଖିଲା। ତତ୍କ୍ଷଣେ ପାଣ୍ଡବ ଜନନୀ, କୃଷ୍ଣା ଉତ୍ତରା ସଙ୍ଗେ ଘେନି। ପଞ୍ଚପୁତ୍ରକୁ ଘେନି ଆଗେ, ପଡ଼ିଲା କୃଷ୍ଣ ପାଦ ଯୁଗେ। କାତରେ ଯୋଡ଼ିବେନି ପାଣି, କଣ୍ଠ କୁଣ୍ଠିତେ କହେ ବାଣୀ। କୁନ୍ତିବାଚ କହଇ କୃଷ୍ଣ ମୁଖ ଚାହିଁ, ବୋ ନାଥ କର ମୋତେ ତ୍ରାହି। ବୋ ନାଥ ନମୁ ତୋ ପୟର, ଆଦି ପୁରୁଷ ବିଶ୍ବେଶ୍ୱର। ପ୍ରକୃତ ପରେ ତୋର ବାସ, ପ୍ରକୃତି ପରେ ତୋର ବାସ। ତେଣୁ ପ୍ରାଣୀଙ୍କୁ ଅପ୍ରକାଶ, ଜନ୍ତୁଙ୍କ ଅନ୍ତରେ ବାହାରେ। ତୋ ବିନୁ ଅନ୍ୟ ନାହିଁ ପରେ, ଆଚ୍ଛାଦି ମାୟା ଯବନିକା। ଜୀବ ସ୍ୱରୂପେ ଥାଉ ଏକା, ଇନ୍ଦ୍ରିୟ ତୁଲେ ଭୋଗ କରି। ଅବ୍ୟୟ ଆତ୍ମା ରୂପେ ପୁରୀ, ତୋହର ମାୟା ଯାର ଚିତ୍ତେ। ସେ ତୋତେ ଜାଣିବ କେମନ୍ତେ। ନଟଙ୍କ ମଧ୍ୟରେ ଯେ ନାୟକ, ସେ ଜହ୍ନେ ନାଟେ ମୋହେ ଲୋକ। ନାନା କାଛେଣି ସେ ଭିଆଇ, ନୃତ୍ୟକାରକୁ ଯେ ନଚାଇ। ଦେଖନ୍ତି ପ୍ରାଣୀ ମନ ମୋହେ, ସତ୍ୟ ବିଚାର କିଛି ନୁହେଁ। ପରମହଂସ ଦୀକ୍ଷା ଗୁଣେ, ନିର୍ମଳ ଚେତା ମୁନି ଗଣେ। ଦୃଢ଼ ଭକତି ଯୋଗ ମତେ, ତୋ ପାଦ ସେବା ଅବିରତେ। ଭକ୍ତି ଯୋଗର ଏ ବିଧାନ, କାହୁଁ ଦେଖିବ ଅନ୍ୟ ଜନ। ତୁ ନାଥ କୃଷ୍ଣ ଅବତାରେ, ପ୍ରକାଶି ବସୁଦେବ ଘରେ। ଦେବକୀ ଗର୍ଭରେ ସମ୍ଭୂତ, ତୋ ନାମ ବାସୁଦେବ ଖ୍ୟାତ। ସକଳ ଜନ୍ତୁ ହୃଦଗତ, ତୋର ପ୍ରକାଶ ଆତ୍ମା ମତ। କୁମାର ରୂପେ ନନ୍ଦ ଘରେ, ତୋର ବିଜୟ ଗୋପପୁରେ। ଇନ୍ଦ୍ର ବିବାଦେ ବନମାଲି, ପର୍ବତ ଗୋବର୍ଦ୍ଧନ ତୋଲି। ରଖିଲୁ ଗୋପର ସମ୍ପଦ, ଏଣୁ ଯେ ତୋ ନାମ ଗୋବିନ୍ଦ। ପ୍ରଳୟ ଜଲେ ତୋର ବାସ, ନାଭିରୁ ପଙ୍କଜ ପ୍ରକାଶ। ପଙ୍କଜ ମାଲା ତୋର ଗଲେ, ବିହରୁ ଭୁବନ ମଣ୍ଡଲେ। ପଙ୍କଜ ଲୋଚନ ସୁନ୍ଦର,
ନମଇ ପଙ୍କଜ ପୟର। ଦେବକୀ ଦେବୀ କଂସ ଘରେ ବନ୍ଦୀରେ ଥିଲେ ଶୋକ ଭରେ। ମୋ ପଞ୍ଚ ପୁତ୍ର ଘେନି ଏବେ ବନେ ବଞ୍ଚଇ ଦୁଃଖ ଭାବେ। ଦେବକୀ ପ୍ରାୟ ମତେ କରି ଅଶେଷ ସଙ୍କଟୁ ଧରି। ଭୀମକୁ ବିଷ ଲଡୁ ଦେଲେ ସେବେଲେ ତୁ ରଖିଲୁ ଭଲେ। ଯତୁର ଘରେ ଅଗ୍ନି ଜଲୁ ରଖିଲୁ ପରମ ଦୟାଲୁ। ଜଲେ କୁମ୍ଭୀର ଆଦି ଯେତେ ରାକ୍ଷସ ମିଳିଲେ ବନସ୍ତେ। ପଶା ଖେଳରେ ରାଜ୍ୟ ହାରି ନେଲେ ଦ୍ରୌପଦୀ କେଶ ଧରି। ବିବଶ କଲେ ସଭା ତଲେ ତହିଁ ରଖିଲୁ ତେତେବେଲେ। ପୁଣି ଅଜ୍ଞାତ ବନବାସୀ ବନେ ବଞ୍ଚିଲୁ ନାନା କ୍ଲେଶେ। ଯୁଧେ ଦୁର୍ଜନ ବଳ ନାଶୁ ତୁ ନାଥ ଆମକୁ ଆଶ୍ୱାସୁ। ଦ୍ରୋଣ କୁମର ବ୍ରହ୍ମଶର ତହୁଁ ରଖିଲୁ ବଂଶ ମୋର। ଏଣୁ ବିପତ୍ତି ନର ହଇ ଯେ ମୁଖେ ତୋ ନାମ ଧରଇ। ତୋହର ଦର୍ଶନ ଫଲେ ଏ ଜୀବର ହୋଇ ନିଶ୍ଚଳେ। ପରମ ମୁଖ୍ୟ ଲୋଭୀ ଦାସ ତୁ ନାଥ ଭକ୍ତଙ୍କ ବିଶ୍ୱାସ। ଉତ୍ତମ କୁଲେ ଜନ୍ମ ହୋଇ ବିଦ୍ୟା ସମ୍ପଦ ଯେବେ ଥାଇ। ବୁଡ଼ଇ ମତ ଗର୍ବ ଚିତ୍ତେ ସେ ତୋତେ ଜାଣିବ କେମନ୍ତେ। ତୁ ନାଥ ଜଗତ ଜୀବନ ଆଦି ପୁରୁଷ ନିରଞ୍ଜନ। ଭକ୍ତ ଜନଙ୍କ ଅର୍ଥେ ତୁହି ପ୍ରକୃତି ତୋତେ ନ ଜାଣଇ। ତୁ ନାଥ ଆତ୍ମାରାମ ମତ ନମଇ କୈବଲ୍ୟର ନାଥ। ତୁ ନାଥ କାଳ ରୂପ ହେଉ ଅନାଦି ନିଧନ ବୋଲାଉ। ସୋମେ ତୁ ବସୁ ସର୍ବଦେହେ ପ୍ରାଣୀଏ ତୋର ମାୟା ମୋହେ। ଭଜନ୍ତି ଅନ୍ୟ ଅନ୍ୟ ଭାବେ ବୋଲି ଯେ ସନେ କଲି ଯୁଗେ। ତୋର ମହିମା କେ ଜାଣିବ ଶରୀର ବହି ବ୍ରହ୍ମା ଶିବ। ତୋର ଚରିତ ଭଗବାନ ଏ ନର ଲୋକେ ବିଡ଼ମ୍ବନ। ତେଣୁ ତୋରି ମିତ୍ର ନାହିଁ ପ୍ରାଣୀ ଜାଣିବେ ତୋତେ କାହିଁ। ତୁ ବିଶ୍ୱ ମାୟା ନର ହରି ନିଜ ମାୟାରେ ଦେହ ଧରି। ପଶୁଙ୍କ ଘରେ ହେଉ ଜାତ ଋଷିଙ୍କ ଘରେ ଋଷି ସୁତ। ଜଳଜନ୍ତୁଙ୍କ ମଧ୍ୟରେ ତୁହି ବିହରୁ ମୀନ ରୂପ ବହି। ଏ କଥା ଲୋକେ ବିଡ଼ମ୍ବନ ତୁ ଆତ୍ମା ଆଦି ନିରଞ୍ଜନ। ଦଧି ମନ୍ଥନ ବେଲେ ଧରି ରୋଲେ ବାନ୍ଧିଣ ନନ୍ଦ ନାରୀ। ପଛେ ଲୁଚଇ ଛାଟ ଗୋଟି ତା ଦେଖି ଭୂମିରେ ତୁ ଲୋଟି। ଚକ୍ଷୁ ରଞ୍ଜନ ଘଷି କରେ କାନ୍ଦି ପଡ଼ିଲୁ ତୁ ପୟରେ। ତୋ ନାମ ଚିତ୍ତ ଭୟ ହର କିମ୍ପା ତୋ ଯଶୋଦାକୁ ଡର। ତୁ ଦେବ ଯୋଗ ମାୟା ଅଂଶେ ଜନ୍ମିଲୁ ଯଦୁ ରାଜା ବଂଶେ। ସ୍ୱଭାବେ ଜନ୍ମ ନାହିଁ ତୋର ଯେଣୁ ଖଣ୍ଡିବୁ ଭୂମି ଭାର। ଏଣୁ କଳ୍ପନ୍ତି ସାଧୁ ଜନ ମଲଏ ଯେ ସନେ ନନ୍ଦ ଚନ୍ଦନ। ତୁ ଜନ୍ମ କରି ଅନୁମାନ ଅପରେ ଯେତେ ସାଧୁ ଜନ। ବୋଲନ୍ତି ବସୁଦେବ ଘରେ ଜନ୍ମିଲୁ ଭାରା ହରଣରେ। ପୂର୍ବେ କଠୋର ତପ କରି ବର ମାଗିଲା ପୁତ୍ର ହରି। ତେଣୁ ଦେବକୀ ଗର୍ଭେ ଜାତ ତୁ ଅଟୁ ଅନାଥର ନାଥ। ଅସୁରଙ୍କର ଡରେ ମହି ବ୍ରହ୍ମା ସମୀପେ ଦୁଃଖ କହି। ତାହାର ଅର୍ଥେ ପଦ୍ମାସନ ଗଲେ ତୋହର ସମ୍ବିଧାନ। ସର୍ବଦେବଙ୍କୁ ଘେନି ଗଲେ ତୋର ଚରଣେ ସ୍ତୁତି କଲେ। କହିଲେ ତୋ ଚରଣ ତଲେ ନାବ ବୁଡ଼ଇ ଜହ୍ନେ ଜଲେ। ତେମନ୍ତେ ବୁଡ଼ିଲା ଧରଣୀ ଏହାକୁ ରଖ ଚକ୍ର ପାଣି। ତେଣୁ ତୁ ନର ରୂପ ଧରି ଭୂମି ମଣ୍ଡଳେ ଅବତରି। ଅବିଦ୍ୟା କର୍ମା କର୍ମ ବୋଲେ ପ୍ରାଣୀଏ ଜାତ ଭବ ଜଳେ। ଅତି ହିଁ କ୍ଲେଶ ତାଙ୍କ ଦେହି ତାହାକୁ ଉଦ୍ଧାରିବା ପାଇଁ। ଧ୍ୟାନ ପ୍ରବଣ ମନ୍ତ୍ର ଗୁରୁ ତେଣୁ ମହିମା କଳ୍ପତରୁ। ତୋର ଚରିତ କର୍ଣ୍ଣେ ଶୁଣି ତୋହର ନାମ ମୁଖେ ବଣି। ମନ ବଚନ ତୋତେ ଦିଅନ୍ତି ହର୍ଷେ ପୁଲକ ଲୋମପନ୍ତି। ଏଣୁ ପଶନ୍ତି ତୋ ଚରଣେ ନିଶ୍ଚିନ୍ତେ ଧ୍ୟାନ ସୁମରଣେ। ତୋର ଚରଣେ ତାଙ୍କୁ ରଖେ ଭବ ପ୍ରମାଦୁତରେ ସୁଖେ।
ସେ ପଦେ ପଶିଲି ଶରଣ, ମତେ ନ ଛାଡ଼ ନାରାୟଣ। ତୋର ସହାୟ ଏହି ମତେ, ପାଇବି ମୁଁ ଜନ୍ମ ଜନ୍ମାନ୍ତେ। ମୋ ସହୋଦର ପଣେ ହରି, ଜନ୍ମ ଜନ୍ମାନ୍ତେ ଅବତରି। ତୋତେ କରନ୍ତି ସୁତେ ଧ୍ୟାନ, ତୋ ତହୁଁ ନ ଜାଣନ୍ତି ଆନ। ଦ୍ରୋହ ଯେ କରି ରାଜକୁଳେ, ବସିଲେ ତୋର ବାହୁବଳେ। କେବଳ ନାମ ରୂପ ତୋର, ମୋର ପୁତ୍ରଙ୍କୁ ସୁଖ ଘର। ଯେ ତୋର ରୂପ ଚିନ୍ତେ ଚିନ୍ତି, ଏ ଭବ ଜଲେ ନ ବୁଡ଼ନ୍ତି। ତୋ ରୂପ ନ ଦେଖି ନୟନେ, ଇନ୍ଦ୍ରିୟ ଗଣେ ଆତ୍ମା ଯେହ୍ନେ। ଏ ମହି ତୋର ପାଦ ଲାଗି, କେମନ୍ତେ ଦିଶଇ ସୌଭାଗୀ। ତୋ ଅବତାର ଯେବେ ଯିବ, ବିଧବା ପ୍ରାୟ ଦିଶିବ। ଏହାର ଗର୍ଭେ ଯେତେ ଜନ, ଗ୍ରାମ ଔଷଧ ଗିରିଗଣ। ସମୁଦ୍ର ଆଦି ଜଳସ୍ଥାନେ, ବଞ୍ଚନ୍ତି ତୋ ଚରଣ ଧ୍ୟାନେ। ହେ ବିଶ୍ବେଶ୍ୱର ତୁ ଈଶ୍ୱର, ମୁଁ ତୋର ଚରଣେ କିଙ୍କର। ପାଣ୍ଡବ କୁଳେ ବୃଷ୍ଣି ବଂଶେ, ମୁଁ ଯେ ବନ୍ଧନ ଦୃଢ଼ ପାଶେ। ତୁ ଯେବେ ଶରଣ ସୋଦର, ଏ ସ୍ନେହ ପାଶ ଦୂର କର। ଭୋ ନାଥ ଶ୍ରୀ ମଧୁସୂଦନ, ତୋର ଚରଣେ ମୋର ମନ। ସର୍ବ ବିଷୟ ଦୂରେ ଚିନ୍ତି, ତୋର ଚରଣେ ରହୁମତି। ଗଙ୍ଗାର ସ୍ରୋତେ ସର୍ବବଂଶେ, ଯେ ସନେ ସିନ୍ଧୁ ଜলে ମିଶେ। ଶ୍ରୀକୃଷ୍ଣ କୃଷ୍ଣ ସଖା ତୁହି, ଦୁଷ୍ଟ ନାଶନେ ତୋର ଦେହି। ଅବନୀ ରଖି ଆଦି ମୂଳ, ନାସିଲୁ ଦୃଷ୍ଟ କ୍ଷତ୍ରିକୁଳ। ତୋତେ ଚିନ୍ତି ନ ସେ ତରନ୍ତି, ନିଶ୍ଚିନ୍ତେ ତୋ ଦେହେ ପଶନ୍ତି। ଗୋବିନ୍ଦ ଶରଣ ସୋଦର, ଭକ୍ତ ଜନଙ୍କ ସୁଖ ଘର। ତୋ ଅବତାର ଏ ଜଗତେ, ଗୁରୁ ବ୍ରାହ୍ମଣ ଦେବ ହିତେ। ଅଖିଳ ଗୁରୁ ଯୋଗେଶ୍ୱର, ଭୋ ନାଥ ଶରଣ ତୋହର। ସୁତ କହନ୍ତି ମଞ୍ଜୁ ବାଣୀ, କୁନ୍ତି ବଚନ କର୍ଣ୍ଣେ ଶୁଣି। ଶ୍ରୀ ସୁତ ବାଚ, ଅଳପ ହସି ଦାମ୍ବୋଦର, କୋମଳ ବଚନ ଗଭୀର। କହିବି ସତ୍ୟ ଏ ବଚନ, କହି ଉଠିଲେ ଭଗବାନ। ହସ୍ତିନାପୁରେ ଯାଇ ପଶି, ଅନ୍ଧ ଗାନ୍ଧାରୀଙ୍କୁ ଆଶାସି। ବ୍ୟାସ ସହିତେ ମୁନିଗଣ, ସଙ୍ଗତେ ଘେନି ନାରାୟଣ। ନିକଟେ ବସି ଏକେ ଏକେ, ବୋଧିଲେ ଇତିହାସେ ବାକ୍ୟେ। ବିଷ୍ଣୁ ମାୟାରେ ମନ ଛନ୍ନ, ନ ବୁଝେ କୃଷ୍ଣର ବଚନ। ପୁଣି କ୍ଷଣକେ ଜ୍ଞାନ ପାଇ, କୃଷ୍ଣର ମୁଖକୁ ଅନାଇ। କପାଲେ ଦେଲେ ବେନି କର, କହଇ ରାଜା ଯୁଧିଷ୍ଠିର। ଯୁଧିଷ୍ଠିର ବାଚ, ଶୁଣ ହେ ପ୍ରଭୁ ଦାମ୍ବୋଦର, ମୁଁ ରାଜା ଧର୍ମର କୁମର। ମୋହର ପୂର୍ବ କର୍ମ ଦୋଷେ, ପଡ଼ିଲି ସ୍ନେହ ମୋହ ପାଶେ। ଦେଖ ଜ୍ଞାନ ବୁଦ୍ଧି ମୋର, ମୁଁ ମୂଢ଼ ଦୃଷ୍ଟ ଦୁରାଚାର। ଏ ମିଛ ଦେହ ସତ୍ୟ କରି, ଅନେକ ବକ୍ଷ ହିଣି ମାରି। ବାଲକ ମିତ୍ର ବନ୍ଧୁ ପୁତ୍ର, ପିତୃ ଯେ ଗୁରୁ ସୁତ। ଏମାନେ ନାସି ଅବିବେକେ, ନିଶ୍ଚୟ ପଡ଼ିବି ନରକେ। ପଡ଼ିଲି କର୍ମର ଆୟତ୍ତେ, କେବେ ହେଁ ମୋକ୍ଷ ନାହିଁ ମତେ। ଏମନ୍ତେ ଶାସ୍ତ୍ରର ବଚନ, ଯେ ଧର୍ମ କହେ ମୁନିଜନ। ରାଜା ବିଷୟେ ଶତ୍ରୁ ବଧେ, ଦୋଷ କି ନ ଲାଗେ ପ୍ରସିଦ୍ଧେ। ଏ କଥା ମତେ ବୋଧ ନୁହେଁ, ସକଲ ଘଟେ ହରି ରହେ। ଆତ୍ମା ସମ୍ବନ୍ଧେ ନାହିଁ ଧର୍ମ, ଏଟି ଅବିଦ୍ୟା ମୋର କର୍ମ। ବନ୍ଧୁ ବାନ୍ଧବ ନ ପ୍ରମାଣି, ସଂଗ୍ରାମେ ମଲେ ଯେତେ ପ୍ରାଣୀ। ତାଙ୍କ ମରଣେ ଜନ୍ମ ଗୃହେ, ଦିନ ବଞ୍ଚନ୍ତି ଶୋକ ମୋହେ।
କହୁଁ ଯେ ତାପ ଉପୁଜିବ ତାହାକୁ ଅବା ଭୋଗ ଦେବ। ଦେହେ ଲାଗିଲା ପଙ୍କ ଜହ୍ନେ ନ ଛାଡ଼େ ପଙ୍କ ପ୍ରକ୍ଷାଳନେ। ମଦ୍ୟକୁ ଦେହେ ଆଣି ବୋଲି ମଦ୍ୟ ଯେ ସନେ ତାପ ଖାଲି। ପ୍ରାଣୀର ବଧ ପାଣି ହିତେ କାହୁଁ ତରିବ ଯଜ୍ଞ ମତେ। ହେମନ୍ତେ କୃଷ୍ଣର ଗ୍ରତେ ରାଜା କହିଲେ ନାନା ମତେ। ତତ୍କ୍ଷଣେ ପ୍ରଭୁ ନର ହରି ମାୟାରେ ତାର ମନ ହରି। ପଞ୍ଚ ପାଣ୍ଡବେ ସଙ୍ଗେ ଘେନି କିଛି ନ କହି ହେଲେ ତୁନି। ସେ ମାୟା ଧର ପାଦ ଗତେ ନମଇ ଦାସ ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ପ୍ରଥମ ସ୍କନ୍ଧେ ପରୀକ୍ଷିତ ରକ୍ଷଣେ କୁନ୍ତୀସ୍ତବୋ ନାମ ଅଷ୍ଟମ ଅଧ୍ୟାୟ।